ଉସ୍, ବଢିଆ ଜାଗାଟେ। କଣ ଲେଖା ଅଛି ରେ ସେଇଠି? ଗୋଡକୁ 180 ଡିଗ୍ରୀରେ ଏମିତି ଟେକିବ, ବୁଝିଲ ନା? ଗୋଡକୁ ବାଁ ହାତରେ ଧରିକି ଡାହାଣ ହାତରେ କଣା କରିକି କଣାକୁ ଉଣ୍ଡିବ। ଏଇଠି ରଖ, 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 ରଖ। ଶଳା ଏମିତି କଣ କରୁଛନ୍ତି କିରେ? କଣ କରୁଛୁ ବେ? ହେଁ, କି ମରିଗଲା ନା କଣ? ସମସ୍ତେ ଶୋକ ପ୍ରାର୍ଥନା କରୁଛନ୍ତି। କଣ କରୁଛନ୍ତି କିରେ ଶଳେ? କିଏରେ ଡିଷ୍ଟର୍ବ କଲା ଆମକୁ? ତୁ କରବେ ଏଠି ସିଏ। ହଁ। ଶଳାର ମୁହଁରେ ଦାଢି ଅଛି ନା ଦାଢିରେ ମୁହଁ ଅଛି ବେ? କିଏରେ ଡାକିଲା ମତେ? ଓ ଦାଢିଆ ଭାଇନା, ମୋ ବାପା ତମକୁ ଲଭ୍ ଲେଟର ପଠେଇଛନ୍ତି, ନବ କି? ଆଉ କୁହାଗଲା ଏ ସେଣ୍ଟଟା, ଆଉ କୁହାଗଲା ଏ ମୋ ଏକ୍ସପାଣ୍ଡର ଚଡ଼ିଟାରେ ପକେଟରେ ଥିଲା ଭଳିଆ ଲାଗୁଛି। କୁହାଗଲା, କୁହାଗଲା, କୁହାଗଲା। ହଁ, ପଛ ପକେଟରେ ଅଛି, ଏଇଠି ନିଅ। ହଁ, ତୋ ବାପାକୁ ଲେଖା ଆସିଛି? କଣ ଲେଖିଛି ବା? ମୋର ପ୍ରିୟର ଦାଢ଼ିଆ, ତୋ ଦାଢ଼ିକୁ ମୁଁ ବହୁତ ମିସ୍ କରୁଛି। ମୋ ପୁଅ ନା ବାଘ, ହେଲେ ତାର ବାଘ ଭଳିଆ ଟିକିଏ ବି ଦାଢ଼ି ନାହିଁ କି ନିଶ ନାହିଁ। ବାଘ ଭଳିଆ ଛାଟି ପିଟି ହଉଛି ସିନା, କିନ୍ତୁ ନିଶ ନଥିଲେ ବାଘ ନୁହେଁ, ସେ ବିଲେଇ ସହ ସମାନ। ସତ ତ, ଶଳା ଖାଲି ଛାଟି ପିଟି ହେଲା। ତେଣୁ ମୁଁ ଚାହୁଁଛି ତୁ ତୋ ଦାଢ଼ି ନିଶ ଉଠେଇକି ତାକୁ ଛାଡ଼ିବୁ। ନେ ଗୋଇଟା। ଇତି ତ ପ୍ରିୟର ବାନୁର। ଶଳା କେଡ଼େ ବଡ଼ ଦାୟିତ୍ୱ ଥିଲା କିରେ? ଶଳା ମୁଁ ଏଇଭଳିଆ ଦାୟିତ୍ୱ କେବେ ଜୀବନରେ ପାଇନଥିଲି। ଦାଢ଼ି ନିଶ ଉଠେଇବି ଉଠରେ। ଆରେ ବାଘ, ଇଆଡ଼େ ଆଇଲୁ। କଣ କହୁଛୁ କି ଦାଢିଆ ବାବା? ମୁଁ କଣ ଶୁଣିଲି ତୁ ଖାଲି ଛାଟି ପିଟି ହଉଛୁ। ଖାଲି ଶୁଣିଲେ ନା ଦେଖିଲେ? ଦେଖିଲି ବି। କଣ ଭଲ ଲାଗିଲାନି? ଏବେ ମୋ ସହିତ ତୁ ଛାଟି ପିଟି ହବୁ। ଦେଖ ବେକୁ, ୟା ସହିତ ମୁଁ ଛାଟି ପିଟି ହେବି, ଗୋଟେ ନାତ ମାରିଲେ ଭାତ ବାହାରି ପଡିବ, ଆଗରେ ପୁଣି ଛାଟି ପିଟି ହେବି। କାଢିକି ଦେଖେଇଲୁ। ଦେଖେ ଦାଢିଆ ବାବା, ମୋ କଥା ମାନେ ଚାଲେ କାଉଡୁ ପାରାଉଡୁ ଖେଳିବା। ନା, ତୁ ତ ଗଲୁ ରେ ବାଘ। କହିଲା କଣ ନା ଭାତ ବାହାର କରିଦେବି। ଉଠି। ଦେଖେ, ତୁ ମୋ ବାପାର ଚଢେଇ ବେଳର ସାଙ୍ଗ ବୋଲି ତତେ ଛାଡ଼ିଦେଲି, ନହେଲେ ନହେଲେ କଣ କରିଥାନ୍ତୁ ବେ ବାଘ? କାମୁଡ଼ିଥାନ୍ତୁ? ଟେକିକି କାଚି ଦେଇଥାନ୍ତି। କହିଲା କଣ ନା ଟେକିକି କାଚି ଦେବି। ତୁ ତୋ ବାପାର ପୁଅ ବୋଲି ତୋ ଛାଡ଼ିଦେଲି, ଆଉ କାହାର ହେଇଥାନ୍ତୁ ମାରିକି ଚଢି ଫଟେଇ ଦେଇଥାନ୍ତି। ଶୁଣରେ ବାଘ, ଯାଇକି ଦେଖେ ଫାଟିଛି କି ନାହିଁ, ଫାଟିଥିଲେ ନୂଆ ବଦଳି ଦବୁ। ଆଜ୍ଞା।